ନିର୍ବାଚନରେ ଜବତ କଳା ଟଙ୍କାର ଅଲୋଡ଼ା ରେକର୍ଡ଼। ଦେଶରେ 10,000 କୋଟିର କଳା ଟଙ୍କା ଜବତ, ରାଜ୍ୟରେ ବି 280 କୋଟି ଟଙ୍କାର ସାମଗ୍ରୀ ଜବତ। ଧରାପଡ଼ିଛି ବଣ୍ଟା ହେବାକୁ ଥିବା 70 ଲକ୍ଷ ଟଙ୍କାର ଶାଢ଼ୀ ଏବଂ ଧୋତି। ଭୋଟ ପାଇଁ ନୋଟ୍ର ବ୍ୟାପକ କାରବାର। ନିର୍ବାଚନରେ ପୁରା ପୁରା ଟଙ୍କା ବାଟିଛନ୍ତି ନେତା। ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀରୁ ଆସିଲା ଆଖି ତରାଟି ଦେଲା ଭଳି ତଥ୍ୟ। ଦେଶରେ 10,000 କୋଟିର ବେଆଇନ ସାମଗ୍ରୀ ଜବତ ହୋଇଥିବା ବେଳେ ରାଜ୍ୟରେ ବି 280 କୋଟିର କଳା ଟଙ୍କାର ସାମଗ୍ରୀ ଜବତ ହୋଇଛି, ଯେଉଁଥିରେ ନଗଦ କ୍ୟାସ୍ 20,52,00,000 ଜବତ ହୋଇଥିବା ବେଳେ 42,33,00,000 ମଦ ଜବତ ହୋଇଛି। ସେହିପରି ବ୍ରାଉନ୍ ସୁଗାର, ଗଞ୍ଜେଇ 78,82,00,000 ଟଙ୍କାର ଜବତ ହୋଇଥିବା ବେଳେ 14,74,00,000 ଟଙ୍କାର ସୁନା ଗହଣା ଜବତ ହୋଇଛି। 122 କୋଟି ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଣ୍ଟା ହେବାକୁ ଥିବା 70 ଲକ୍ଷ ଟଙ୍କାର ଶାଢ଼ୀ ଏବଂ ଧୋତି ମଧ୍ୟ ଜବତ କରାଯାଇଛି। ଆମର ଟୋଟାଲ ସିଜର ଏ ପର୍ଯ୍ୟନ୍ତ ହେଉଛି ପ୍ରାୟ 280 କୋଟି ଟଙ୍କାର, ସେଥିରୁ କ୍ୟାସ୍ ହେଉଛି 20.52 କ୍ରୋର, ଲିକର ହେଉଛି 42.33 କ୍ରୋର, ଗୋଲ୍ଡ ସେଇଟା ହେଉଛି 14.74 କ୍ରୋର, ଫ୍ରିବିଜ୍ ଯେଉଁଟା ମାନେ ଶାଢ଼ୀ ଧୋତି ଏମିତି ସବୁ ବଣ୍ଟାବଣ୍ଟି ସେଇଟା ହେଉଛି 70 ଲକ୍ଷ, ଏବଂ ଅନ୍ୟାନ୍ୟ ଆଇଟମ୍ ହେଉଛି 122 କୋଟି, ଟୋଟାଲ୍ ହେଉଛି ପ୍ରାୟ 280 କୋଟି। ସେପଟେ ଦେଶରେ 10,000 କୋଟିର କଳା ଟଙ୍କା ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନିର୍ବାଚନ ଆୟୋଗ, ଯାହାକି 2019 ତୁଳନାରେ 3 ଗୁଣା ଅଧିକ ବୋଲି କହିଛନ୍ତି ରାଜୀବ କୁମାର। କର୍ମିଂ ମନି ପାୱାର ଇଏ ଅନାଦର ଏକ୍ସାମ୍ପଲ ଅଫ୍ ଏ କନ୍ସର୍ଟେଡ୍ ୱାର୍କ ସିନ୍ସିୟରିଟି। ଆପକୁ ୟାଦ ହୋଗା କିସ୍ ତରିକେ ସେ ପୈସେ କା ଡିଷ୍ଟ୍ରିବ୍ୟୁସନ, ଫ୍ରିବିଜ୍ କା ଡିଷ୍ଟ୍ରିବ୍ୟୁସନ ଆପ ଲୋକ ଦେଖା କରତେ ଥେ, ଓ କଣ୍ଟିନ୍ୟୁଅସ୍ ହମନେ ପହଲି ବାର ବି ଦିଖାୟା ଥା ପିଛଲେ 11 ଇଲେକ୍ସନ୍ସ ମେ ବି, ଓ ବି ଫିଗର୍ସ ଆପକେ ପାସ୍ ହେ, ହମାରେ ପ୍ରେସ୍ ନୋଟ୍ ବି ହମାରି ୱେବସାଇଟ୍ ମେ ହେ। ଦିସ୍ ଇଜ୍ ଅଗେନ୍ ଏ ଟ୍ରେମେଣ୍ଡସ୍ ୱାର୍କ ଡନ୍ ବାଇ ଦି ଏନ୍ଫୋର୍ସମେଣ୍ଟ ଏଜେନ୍ସିଜ୍, ହୁମ୍ ଅଲ୍ ଅଫ୍ ହୁମ୍ ୱି ହାଭ୍ ମ୍ୟାପ୍ଡ ଅନ୍ ଆର୍ ଆଇଟି ସିଷ୍ଟମ। ବାଲିକୁଦାରେ ଏସ୍ଏଚ୍ଜି ଗ୍ରୁପ୍ର ସିଆର୍ପିଙ୍କ ଟଙ୍କା ନେଣ ଦେଣ ନେଇ ଅଡିଓ କଲ୍ ଭାଇରାଲ ହେବା ପରେ ଖୋଲିଛି ବିଜେଡିର ନୋଟ୍ ଫର୍ ଭୋଟ୍ ରାଜନୀତିର କଳୁଷିତ ଚେହେରା। ସାର୍ ମାନେ ମୋ ଦାୟିତ୍ୱରେ ଛାଡିଲେ କହିଲେ ଯେ ସିଏ ପ୍ଲସ୍ କରି ଭୋଟ୍ ଦେଖାନ୍ତୁ, ତାପରେ ଆମେ ହଉଛି ତାଙ୍କୁ ଦେଇଦେବୁ ପଇସା। କଣ ଭୋଟ୍ ଦେଇ ସାରିଲା ପରେ ତମେ ଆମକୁ ଦବ? ଇଲେକ୍ସନ ସରିବ, ଭୋଟ୍ ଦେଇ ସାରିଲା ପରେ। ଏ ଅଡିଓ ଭାଇରାଲ ପରେ ତାତିଛନ୍ତି ଟଙ୍କା ପାଇନଥିବା ଗ୍ରୁପ୍ର ମହିଳା। 20ରୁ ଅଧିକ ଗ୍ରୁପ୍କୁ ଟଙ୍କା ନ ଦେଇ ହରଡ଼ ଘଣାରେ ଶାସକ ଦଳ। ଭୋଟ୍ ସରିଥିଲେ ବି ଟଙ୍କା ନ ମିଳିଥିବାରୁ ବିକ୍ଷୋଭ କରିଛନ୍ତି ମିଶନ ଶକ୍ତିର ମହିଳାମାନେ। ଆମ ବିଜେଡି ସବୁ ଗ୍ରୁପକୁ ଦେଇଛି ପଇସା, ଆମ ଗ୍ରୁପ ପଇସା ଦେଇନି। ଏମ୍ପିକେ ସିଆର୍ପି ପଇସା ରଖିଛନ୍ତି, ଆମକୁ ଦେଇନାହାନ୍ତି, ପଇସା ବାଣ୍ଟିକି ଦେଇଛନ୍ତି ଅନ୍ୟ ଗାଁ। ସେ ପଇସା ପଇସା ବିଜେଡି ଦେଇଥିଲା, ଏଇଟା ହେଉଛି ବିଜେଡି ତରଫରୁ ଦିଆହେଇଛି ପଇସା, ଆଗ ଦିନ ବଣ୍ଟା ହେଇଛି ସବୁ ଏସ୍ଏଚ୍ଜିକୁ। ଆମର ଦିଆ ହେଇନି, ଆମର ସବୁ ମେମ୍ବର ଶୁଣିଲେ ଯେମିତି ଆମ କତିକି ଫୋନ କଲେ, ଆମେ ଯେହେତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ, ଆମ କତିକି ଫୋନ କରୁଛନ୍ତି ଯେ ତମେ ପଇସା ଆଣି ଖାଇଦେଇଛ ବୋଲି। ଆମେ ଫୋନ କଲା ବେଳକୁ ସିଆର୍ପି କହୁନାହାନ୍ତି, ଆମେ ଜାଣିନୁ ବ୍ଲକରେ ରଖିଛନ୍ତି, ଏମିତିକା ଆମ ଫୋନ ଉଠାଉନାହାନ୍ତି। ନିର୍ବାଚନ ବେଳେ ଯଦି ଏତେ ମାତ୍ରାରେ କଳାଧନ ଜବତ ହୋଇଛି, ତେବେ ଜବତ ନ ହୋଇପାରିଥିବା କଳା ଟଙ୍କାର ମାତ୍ରା କେତେ ହୋଇଥିବ ତାହା ଅନୁମେୟ। ଦିଲ୍ଲୀରୁ ମନୋଜ ମହାନ୍ତି ଏବଂ ବାଲିକୁଦାରୁ ଜନ ରାଉତଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।